ଇ ଶିକ୍ଷାଦାନ କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ମନ୍ଦିର କର୍ଲାଜୁରୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସାହିତ୍ୟ କଳିକା ବହିର ସାଇତି ରଖିବା ସଜାଇ ରଖିବା, ଯାହାକୁ ଲେଖିଛନ୍ତି ପଦ୍ମଲୋଚନ ପାଲଟାସିଂ। ପିଲାମାନେ, ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ଜିନିଷ ଘରେ ହେଉ ବାହାରେ ହେଉ ରାସ୍ତା କଡ଼ରେ ଆଦି ଅନେକ ସ୍ଥାନରେ ଏଣେ ତେଣେ ପଡ଼ୁଥିବାର ଦେଖିବାକୁ ପାଇଥାଉ। ତେବେ ଯଦି କୌଣସି ଜିନିଷକୁ ଯଥାସ୍ଥାନରେ ସଜାଡ଼ି ନ ରଖିଲେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏଇ ଯେଉଁ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ଏଇଥିରେ ଆମକୁ ଶିକ୍ଷା ହେଇଛି ଯେ ଯଦି ଜିନିଷପତ୍ର ସଜାଡ଼ି ନ ରଖିଲେ, ସାଇତି ନ ରଖିଲେ କ'ଣ ଅସୁବିଧା ହୁଏ ଏବଂ ସାଇତି ରଖିଲେ ଏବଂ ସଜାଇ ରଖିଲେ କ'ଣ ସବୁ ସୁଫଳ ମିଳେ, ତାହା ଆମେ ଭଲ ଭାବରେ ଜାଣିବାକୁ ପାଇବା। ସମୟ ହେଉଛି ସକାଳ 10ଟା। ଏହି ସମୟରେ ଚନ୍ଦନ ଆସି ଡାକ ପକାଉଛି ତନ୍ମୟକୁ ଯେ ପର୍ଯ୍ୟନ୍ତ ବାହାରି ନାହୁଁ। ତ ସେ ସମୟରେ କ'ଣ ହେଇଛି ନା, ତନ୍ମୟ ବଡ଼ ବ୍ୟସ୍ତ ହୋଇକି ସାର୍ଟ ଖୋଜୁଥିଲା। ଆଉ ଏହି ସମୟରେ ତା ବୋଉ ଖଣ୍ଡିଏ ଧଳା ସାର୍ଟ ଆଣି ତାକୁ ଦେଲେ ଏବଂ ପଚାରିଲେ ଯେ ୟାକୁ ପିଜୁଳି ଗଛ ଡାଳରେ କିଏ ରଖିଥିଲା। ତନ୍ମୟର ଅଭ୍ୟାସ ହେଉଛି ଯେ ସେ ପ୍ରତିଦିନ କିଛି ନା କିଛି ହଜାଏ। ସାର୍ଟ ପ୍ୟାଣ୍ଟ ହେଉ, ବହି ଖାତା କଲମ ପେନସିଲ ରବର, ସେ ସବୁ କିଛି ପ୍ରତିଦିନ ହଜାଉଥାଏ। ଯେତେବେଳେ ଖୋଜିବାକୁ ହୁଏ ସେ ହଠାତ୍ ପାଏ ନାହିଁ। ତା'ର ଏଇ ଅସୁବିଧାଟା ବରାବର ଲାଗି ରହିଥାଏ। ସେ ଯେତେବେଳେ ଘରୁ ବାହାରେ ତା ଜିନିଷପତ୍ର ଖୋଜେ, ପାଏ ନାହିଁ ଏବଂ ଏଇ ରାଗ ତା ବୋଉ ଉପରେ ବାହାର କରିଥାଏ। ତାର ତନ୍ମୟର ମାଉସୀ ପୁଅ ହେଉଛି ଚନ୍ଦନ। ସେ ଜିନିଷ ପ୍ରତିଦିନ ଦେଖେ, କିନ୍ତୁ ସେ ବ୍ୟସ୍ତ ହୁଏ ନାହିଁ। କାହିଁକିନା ସେ ତନ୍ମୟ ଠାରୁ ବୟସରେ ବଡ଼ ଏବଂ ସପ୍ତମ ଶ୍ରେଣୀ ପଢ଼ୁଛି। ସେ ତନ୍ମୟକୁ ସ୍ନେହ କରେ ଏବଂ ତା ମାଉସୀ ତନ୍ମୟକୁ ନେଇ ସ୍କୁଲକୁ ଯିବାର ଦାୟିତ୍ୱ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ ଏବଂ ଘରୁ ବାହାରିଲେ ଦୁଇଜଣ ତନ୍ମୟ ଏବଂ ଚନ୍ଦନ ହସ ଖୁସିରେ ଗପ କରି ସ୍କୁଲକୁ ଯାଆନ୍ତି। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ ପଚାରୁଛି ତନ୍ମୟକୁ ଯେ ତୁ ତୋ ଜିନିଷ ଗୁଡ଼ିକ ସାଇତିକି ରଖୁନାହୁଁ କାହିଁକି? ଯଦି ସାଇତି ରଖିଥାନ୍ତୁ ତେବେ କୌଣସି ଜିନିଷ ଖୋଜିବାକୁ ପଡ଼ନ୍ତା ନାହିଁ। ତନ୍ମୟ ଉତ୍ତର ଦେଲା ଯେ ମୁଁ ସଜାଡ଼ିକି ରଖୁଛି, କିନ୍ତୁ ମୋ ଛୋଟ ଭାଇ ଚିନୁ ସବୁ ଘାଣ୍ଟି ପକାଉଛି। ଚନ୍ଦନ ତାପରେ ତାକୁ ବୁଝାଇଲା ଯେ ଯେଉଁମାନେ ନିଜ କାମ ନିଜେ କରିପାରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟ ଉପରେ ଦୋଷ ଦିଅନ୍ତି। ଆଉ ଏହି ପ୍ରସଙ୍ଗକୁ ସେ ବୁଝାଇବା ପାଇଁ ଗୋଟେ ଉଦାହରଣ ଦେଲା, ଯାହାକି ତାଙ୍କ ଶ୍ରେଣୀ ଶିକ୍ଷକ ଦିନେ ତାଙ୍କୁ ଶ୍ରେଣୀରେ ବୁଝାଇଥିଲେ। ଚନ୍ଦନର ଗୁରୁଜୀ କହିଥିଲେ ଯେ ଥରେ ରେଳଗାଡ଼ିରେ ଯିବା ସମୟରେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଟିଟିଇ ଆସି ଟିକେଟ୍ ମାଗିଲେ। ଟିଟିଇ ମାନେ ଯେଉଁମାନେ ଆମ ଟ୍ରେନରେ ଟିକେଟ୍ ଆଦାୟ କରନ୍ତି, ତଦାରଖ କରନ୍ତି। ତ ଟିଟିଇ ଆସି ତାଙ୍କୁ ଟିକେଟ୍ ମାଗିଲେ। ଆଉ ସେ ଭଦ୍ରଲୋକ ସବୁଆଡ଼େ ଖୋଜିଲେ କିନ୍ତୁ ଟିକେଟ୍ଟା ପାଇଲେ ନାହିଁ। ସେ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ଟିଟିଇ ମାନିଲେ ନାହିଁ ଏବଂ ଏଇଥିପାଇଁ ତାଙ୍କୁ ଅପମାନିତ ହେବାକୁ ପଡ଼ିଲା, ଧନହାନି ସହିବାକୁ ପଡ଼ିଲା। ସେ ହଇରାଣ ହେଲେ। ଲୋକମାନେ ମଧ୍ୟ ତାଙ୍କ ଆଡ଼କୁ ଆଖି ପରବର୍ତ୍ତୀ ସମୟରେ ଅବଶ୍ୟ ଭଦ୍ର ବ୍ୟକ୍ତିଙ୍କୁ ତାଙ୍କ ଟିକେଟ୍ଟା ମିଳିଥିଲା। ତେବେ ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା ତାକୁ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେ ଜିନିଷ ଅଛି ଯାହାର ଆମେ ଯଦି ସଂଗ୍ରହ କରିବା, ତାହା ହୁଏତ ଭବିଷ୍ୟତରେ ଗୋଟିଏ ମୂଲ୍ୟବାନ ସଂଗ୍ରହ ରୂପେ ମଧ୍ୟ ବିବେଚିତ ହୋଇପାରେ। ଯେମିତିକି ଡାକ ଟିକେଟ୍, ପୁରୁଣା ମୁଦ୍ରା, ଶଙ୍ଖ, କଉଡ଼ି ମାନେ ଆଗକାଳରେ କଉଡ଼ିକୁ ଦ୍ରବ୍ୟ ବିନିମୟର ଏକ ମାଧ୍ୟମ ଧରାଯାଉଥିଲା। ଏବେ ଯେମିତି ଆମେ ଟଙ୍କା ବ୍ୟବହାର କରୁଛେ, ସେ ସମୟରେ କଉଡ଼ି ବ୍ୟବହାର କରାଯାଉଥିଲା। ତେବେ ପକ୍ଷୀମାନଙ୍କର ପର, ବିଭିନ୍ନ ଦୁର୍ଲଭ ପଥର ଆଦି ସଂଗ୍ରହ କରି ଆମେ ଅନେକ କଥା ଶିଖିପାରିବା। ତ ଗୁରୁଜୀ କହୁଥିଲେ ଯେ ଆମ ରାଜ୍ୟର ଭୁବନେଶ୍ୱର ଠାରେ ଏକ ସଂଗ୍ରହାଳୟ ମ୍ୟୁଜିୟମ୍ ଅଛି। ମ୍ୟୁଜିୟମ୍ ବା ସଂଗ୍ରହାଳୟ କହିଲେ ଏପରି ଏକ ସ୍ଥାନକୁ ବୁଝାଏ ଯେଉଁଠାରେ ଆଗକାଳର ଅନେକ ଗୁଡ଼ିଏ ଜିନିଷକୁ ସଂଗ୍ରହ କରି ସାଇତି ରଖାଯାଇଥାଏ। ଚିନ୍ମୟକୁ ଚନ୍ଦନ କହୁଛି ଯେ ସେ ତା ଘରେ ମଧ୍ୟ ଛୋଟ ଏକ ସଂଗ୍ରହାଳୟଟିଏ ତିଆରି କରି ରଖିଛି, ଯେଉଁଠାରେ ସେ ଅନେକ ଗୁଡ଼ିଏ ଜିନିଷ ସଂଗ୍ରହ କରି ରଖିଛି। ଏକଥା ଶୁଣି ତନ୍ମୟ ଆଗ୍ରହ ପ୍ରକାଶ କଲା ଥରେ ଚନ୍ଦନ ଘରକୁ ବୁଲିଯିବା ପାଇଁ। ପରବର୍ତ୍ତୀ ସମୟରେ ଛୁଟି ଦିନରେ ଚନ୍ଦନ ଘରକୁ ତନ୍ମୟ ତା ବୋଉ ସାଥିରେ ଗଲା। ସେଠାରେ ସେମାନେ ଦେଖିବାକୁ ପାଇଲେ ଚନ୍ଦନ ଅନେକ ପ୍ରକାରର ପଥର, ପଶୁପକ୍ଷୀଙ୍କ ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ୍, ମୁଦ୍ରା ଆଦି ସଂଗ୍ରହ କରି ରଖିଛି। କେତେ ଗୁଡ଼ିଏ ଫଟୋ ବି ରଖିଛି, ଯାହାକୁ ଆଲବମ୍ ଭିତରେ ଆଗକାଳର ଯାହାକି ଏବେ ମୂଲ୍ୟବାନ ଜିନିଷ ଗୁଡ଼ାକ ସେଟା ଥିଲା। ତେବେ ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ଦେଖି
ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାର କଣ୍ଢେଇ ବି ଦେଖିଲା। ପୁଣି ଦେଖିଲା ଯେ ଚନ୍ଦନ ପ୍ୟାଣ୍ଟ ସାର୍ଟ ସବୁ ସୁନ୍ଦର ଭାବେ ସଜା ହୋଇ ରଖାହେଇଛି, ଯାହାକି ନୂଆ ପରି ପୁରା ଚିକ୍ ଚିକ୍ କରୁଛି। ଖୁସି ହୋଇ ମାଉସୀ କହିଲେ, ପୁଅ ତୁ ଘରେ ଗୋଟିଏ ଛୋଟ ସଂଗ୍ରହ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍, ଚଢ଼େଇମାନଙ୍କ ଚିତ୍ର ଦେଖି ସାରି ଡାକ ଟିକେଟ୍ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ ଚିନୁକୁ ବି ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗା। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ ମଧ୍ୟ କହିଲା, ନିଜ ଜିନିଷ ନିଜେ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ପିଲାମାନେ, ବାସ୍ତବିକ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ତେବେ ଆମେମାନେ ମଧ୍ୟ ଆଜିଠାରୁ ଏଇ ମୁହୂର୍ତ୍ତରୁ ଆମ ନିଜ ଜିନିଷକୁ ସାଇତି ରଖିବା ଏବଂ ସଜାଇ ରଖିବା।